ଗାଁ ଗାଁ ଘର ଘର ବୁଲି ଭୋଟ ଭିକ୍ଷା କଲେ ତାରାକାନ୍ତ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକର ରେଙ୍ଗାଳି ଗ୍ରାମ ପଞ୍ଚାୟତରେ 14 ଜଣ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଆଜି ରେଙ୍ଗାଳି ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ବହୁତ ସମସ୍ୟା ଅଛି, ସେମାନେ ପୁରା ହଇରାଣ ହେଇଗଲୁ ନା ବାବୁ, ଗାଧି ଯାଇ ନେବା କି ସେନ ପାଣି ଟିକେ ବ୍ୟବହାର କରି ନେବାର, ମୁହେ ମାଟି ନେବାର, ଦେହରେ ନାନା ପ୍ରକାର ରୋଗ ବେମାର ହେଇଯାଉଛେ। ଆମର ତାରାକାନ୍ତ ବାବୁ ଭୋଟରେ ଜିତୁନ୍ ଯେ ଆମ ଗାଁ ମାଆ ଲଙ୍ଗଲ ଚିହ୍ନରେ ସବକେ ସୁବିଧା କରି କରି ଦେବେ, କିଏ ଚାଉଲ ପାଉଛେ କିଏ ଚାଉଲ ନାଇଁ ପାଇବା, କିଏ ହ୍ୟାଣ୍ଡିକେପ୍ ଚାଉଲ ଗଲେ ଦେବା ନାହିଁ, ଘର ପାଇବାର ନାହିଁ, ଦୁଆର ପାଇବାର ନାହିଁ, କିଛି ପାଇବାର ନାହିଁ, ଆଉ ଭତ୍ତା ପଇସା ବୁଢ଼ା ବୁଢ଼ୀ ମାନେ ପାଉଁ ଚଢ଼ି ପାରବାର ନାହିଁ, ତାକୁ ପଞ୍ଚାୟତ ନେ ଦେବେ ବୋଲି ଆମେ ତାରାକାନ୍ତ ବାବୁକୁ ଚିହ୍ନିଛୁ ବୋଲି ଆମେ ଉଠେଇଛୁ। ଗଣେଶ ନଗରରେ ପ୍ରଚାର କରୁଥିବା ବେଳେ ସେଠାରେ ବହୁ ସଂଖ୍ୟକ ଭୋଟର ତାଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରେଙ୍ଗାଳିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଏ1 ଓଡ଼ିଆ।